ବାଲେଶ୍ୱରର ଭୋଟର ହିସାବରେ ଆପଣଙ୍କୁ ପଚାରୁଛି କ୍ୱେଶ୍ଚନ, ଆପଣ 21 ବର୍ଷ ବିଜେଡି ବିଜେପି ଭାଗୁଆଳି ସରକାର ଥିଲେ, ବାଲେଶ୍ୱରରେ ଗୋଟେ ଛୁଞ୍ଚି କାରଖାନା କରିଛନ୍ତି କି ନିଯୁକ୍ତି ଦେଇଛନ୍ତି କି? ଛାତିରେ ହାତ ରଖିକି କୁହନ୍ତୁ କୁହନ୍ତୁ ଗୌତମ ସାହୁ, କେତେ ଜଣଙ୍କୁ, କେତେଟା ଯୁବକକୁ ଆପଣ ନିଯୁକ୍ତି ଦେଇଛନ୍ତି 21 ବର୍ଷରେ? ବିଜେଡି ସରକାର କେତେଟା ନିଯୁକ୍ତି ଦେଇଛି ବିଲଟାର? କାହିଁକି ବନ୍ଦ ଅଛି? 5000 ବିଲଟାର ଅନ୍ନ ପେଟକୁ ଯାଉଥିଲା, 5000 ପରିବାର କାହିଁକି ବନ୍ଦ? ଆପଣ ଆମ କଥା ପ୍ରତିଶ୍ରୁତି ଦେଇକି ପଳେଇବେ?